ଆଜି ଆମେ ଆଲୋଚନା କରିବା ଚତୁର୍ଥର ଉର୍ଦ୍ଧ୍ୱ ଗୁଣନ, ବୈଦିକ ଗଣିତ। ଉର୍ଦ୍ଧ୍ୱ ଗୁଣନ ସହଜରେ ଆମେ ଗୁଣନ କେମିତି କରିପାରିବା, ସେ ବିଷୟରେ ଦେଖିବା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। 85 ଗୁଣନ 23। 85 ଗୁଣନ 23, ତାକୁ ଲେଖିବା ଆମେ 85, ତା ତଳେ 23। ଏଇଠି ଲେଖା ହେଲା 85 ଗୁଣନ 23। ଏକ ତଳେ ଏକକ, ଦଶକ ତଳେ ଦଶକ। ବର୍ତ୍ତମାନ କ୍ରିୟା ଦେଖିବା, ତାକୁ କେମିତି ଗୁଣନ କରିବା, କାହା ସହିତ କାହାକୁ। ଏଇଠି ପ୍ରଥମେ ଏଇ ଏକକ ସହିତ ଏକକ, ଅର୍ଥାତ୍ ତିନି ଏକକ ପାଞ୍ଚ ଏକକ ଗୁଣନ କରାଯିବ। ତିନି ପଞ୍ଚା 15। ଏଇଠି ଏକକ ଗୁଣନ ଏକକ ଏଇଠି ଲେଖା ହେଇଛି ଦେଖ, ପାଞ୍ଚ ତିରି 15। ଏଇ ଯେଉଁ 15 ଗୁଣଫଳ ହେଲା, ତାକୁ ଆମେ କେମିତି ଲେଖିବା? ଏଇଠି ଗୁଣଫଳ ଲେଖିଲା ବେଳେ ଦୁଇଟା ଘର, ଅର୍ଥାତ୍ ଦୁଇ ଧାଡ଼ିକିରି ଲେଖିବା। ଉପର ଧାଡ଼ି ଏକକ ଘର ଆଉ ତଳ ଧାଡ଼ି ହେଉଛି ଦଶକ ଘର। ଅର୍ଥାତ୍ ଯେଉଁ ଗୁଣଫଳ ବାହାରିବ, ତାକୁ ସଜେଇକିରି ଲେଖିବା। 15 ଏଇଠି ବାହାରିଛି। ଉପର ଘରେ ହେଉଛି ଏକକ। ଏଇଠି ଆମେ ଏକକକୁ ପାଞ୍ଚ ଏକକକୁ ଲେଖିବା। ବୁଝିହେଲା? ଆଉ ପାଞ୍ଚ ତଳ ଘର ଦଶକ ଘର। ଏଇ ତଳେ ଆମେ କିଛି ଲେଖିବା ନାହିଁ, ଛାଡ଼ିଦେବା। ବାଁ ପଟେ ଏକ ଆଉ ଗୋଟିଏ ଅଙ୍କ ଲେଖିବା, ଯେଉଁଟାକି ଦଶକ। ଏକ ଦଶ ପାଞ୍ଚ ଏକ। ଏଇଟା ହେଉଛି ଲେଖିବାର ଶୈଳୀ। ଯେମିତି ତେଢ଼ା ହେବ ଏମିତି ଦେଖିଲ। ପ୍ରଥମ ଘର ପାଞ୍ଚ ରହିଲା, ତା ତଳ ଘର ଖାଲି ରହିଲା, ଆଉ ଏ ଘରେ ଏକ ଲେଖା ହେଲା। ବୁଝିହେଲା? ଠିକ୍। ତାପରେ ଦ୍ୱିତୀୟ ଷ୍ଟେପ୍। ଏଇଟା ହେଉଛି ପ୍ରଥମ ଷ୍ଟେପ୍ ଗଲା। ଦ୍ୱିତୀୟ ଷ୍ଟେପ୍ରେ ଏଭଳିଆ ଚିତ୍ର ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଏଭଳିଆ ଚିତ୍ର ହେବ, ଏଭଳିଆ। ଅର୍ଥାତ୍ ଏଇଟା କ'ଣ? ଏଇଠି ଏକକ ସହିତ ଦଶକ ଆଉ ଦଶକ ସହିତ ଏକକ, ଏଭଳିଆ ଗୁଣନ ହେବ। ଚିତ୍ର ଏଭଳିଆ ହେବ, ସୂତ୍ରର ଚିତ୍ର। ଯେମିତି ଦ୍ୱିତୀୟ ସୋପାନରେ ଏଇଠି ଲେଖା ହେଇଛି ଦେଖୁଥିବ, ଏକକ ଗୁଣନ ଦଶକ ଯୋଗ ଦଶକ ଗୁଣନ ଏକକ, ଏଇଠି ଲେଖା ହେଇଛି। ହେଲେ ଏଇ ଯେଉଁ ଗୁଣ୍ୟ ଆଉ ଗୁଣକରେ ତିନି ଗୁଣନ ଆଠ, ତିନି ଏକକ, ଏଇଠି ତିନି ଏକକ ସହିତ ଆଠ ଦଶକ ଗୁଣନ କରାଗଲା। ଦୁଇ ଦଶକ ସହିତ ପାଞ୍ଚ ଏକକ, ଅର୍ଥାତ୍ ଏଭଳିଆ ଗୁଣନ କରାଗଲା। ତିନି ଅଷ୍ଟା 24 ଏଇଠି କରାଗଲା। ତିନି ଅଷ୍ଟା 24। ଏଇଟା କ୍ରିୟା ଆମେ ଅଲଗା ଲେଖିପାରିବା, ନ ଲେଖିଲେ ମଧ୍ୟ ହେବ। ମନେ ରଖିକିରି ଯଦି କରିପାରିବା, ଲେଖିଲେ ଆମର ଭୁଲ ହେବ ନାହିଁ। ପ୍ରଥମେ ପ୍ରଥମେ ଆମେ ଲେଖିବା ପାଇଁ ଅଭ୍ୟାସ କରିବା। ତିନି ଅଷ୍ଟା 24 ଆଉ ଏପଟେ ଦୁଇ ପଞ୍ଚା 10 ଗୋଟିଏ ଜାଗାରେ ମିଶିବ। ଯେହେତୁ ଦୁଇଟା ଗୁଣନ ହେଲା, ଗୁଣଫଳକୁ ମିଶେଇବା। ତିନି ଅଷ୍ଟା 24, ଏଠି 24 ଆଉ ଦୁଇ ପଞ୍ଚା 10। 24 ଆଉ 10 ମିଶିଲେ କେତେ ହେଲା? 34 ହେଲା। 34କୁ ଲେଖିବା କେମିତି? ଯେମିତି ଆଗରୁ ମୁଁ କହିଥିଲି, ଏକକ ଘର ଏକକ, ଦଶକ ଘର ଦଶକ। 34ରେ 34 ହେଉଛି ତିନି ଦଶ ଚାରି ଏକ। ଏକକ ଘର ହେଉଛି ଉପରେ ଚାରି ଏକକ, ଏଇଠି ମଝିରେ ଲେଖା ହେଲା, ଦେଖିପାରୁଥିବ। ଆଉ ତାର ତିନିକୁ ତା ତଳ ଘର ଛାଡ଼ିକିରି ବାଁ ପଟକୁ ଗୋଟେ ଘର ଛାଡ଼ିକିରି ଏପଟେ ଲେଖିଲି ତିନି। ବୁଝିହେଲା? ଏଇଟା ହେଉଛି ଦୁଇ ନମ୍ବର କ୍ରିୟା, ଦ୍ୱିତୀୟ ସୋପାନ। ଅର୍ଥାତ୍ ଏବେ ଆମେ ଯିବା ତୃତୀୟ ସୋପାନକୁ। ଏଠି ତୃତୀୟ ସୋପାନ ଦେଖୁଛ, ଦଶକକୁ ଦଶକ। ଅର୍ଥାତ୍ ଯେଉଁ ଶେଷ ଅଙ୍କ ଦୁଇଟା ରହିଲା, ଦୁଇ ଦଶକ ଆଠ ଦଶକ, ଏଭଳିଆ ଏଇ ଦୁଇ ସହିତ ଏଇ ଆଠ ଗୁଣନ ହେବ। ଦୁଇ ଗୁଣନ ଆଠ, ଦୁଇ ଅଷ୍ଟା 16। ଏଠି ଦେଖ, ଦଶକକୁ ଦଶକ। ଦୁଇ ଗୁଣନ ଆଠ ସମାନେ ଏଠି ବାହାରିଲା 16। 16କୁ ଆମେ ଲେଖିବା କେମିତି ଲେଖିବା? ଏଇଠି ଦେଖ, ଉପରେ ଲେଖିଲି ମୁଁ ଛଅ, ତାର ବାଁ ପଟେ ଗୋଟେ ଘର ଛାଡ଼ିକିରି ଲେଖିଲି ଏକ ଦଶ ଛଅ ଏକ। ବୁଝି ହେଇଗଲା? ତୁମକୁ ଆଗରୁ କହିଥିଲି ମୁଁ, ଏଇଠି ଉପର ଘର ହେଉଛି ଏକକ ଘର, ତଳ ଘର ହେଉଛି ଦଶକ ଘର। ଗୁଣଫଳର ସବୁ ଉପରେ ଏକକ ସବୁ ଲେଖାଗଲା। ଗୋଟେ ଘର ଏଇଠି ଛଡ଼ାଗଲା, ଛାଡ଼ିକିରି ବାଁକୁ ବାଁକୁ ସବୁ ଦଶକ ଅଙ୍କ ଲେଖାଗଲା। ସଜେଇ ସାରିଲା ପରେ ତାକୁ ଆମେ ଏବେ ଯୋଗ କରିଦେବା। କେମିତି ଯୋଗ କରିବା ଦେଖ। ଯୋଗ କଲେ ପାଞ୍ଚ ତଳେ କିଛି ନାହିଁ। ପାଞ୍ଚ ଆଉ ପାଞ୍ଚ, ଏଇଟା ପାଞ୍ଚ ହେଇଗଲା। ଚାରି ତଳେ ଏକ ଅଛି, ଏଇଟା ହେଇଗଲା ପାଞ୍ଚ। ଛଅ ତଳେ ନଅ ଅଛି, ଏ ଛଅ ତଳେ ତିନି ଅଛି, ଏଇଟା ହେଇଗଲା ନଅ। ଛଅ ତିନିକେ ନଅ। ଆଉ ଏକ ତଳେ ଏକ, ଏକକୁ ଏକ ହେଲା। ଉତ୍ତର ହେଇଗଲା କେତେ? 1955। ଅର୍ଥାତ୍ ଯୋଉ ଆମେ 85 ଗୁଣନ 23 କରିଛେ, ତାର ଗୁଣଫଳ ଅତ୍ୟୁତ ବାହାରିଗଲା 1955। ବୁଝିହେଲା? 1955, 85 ଗୁଣନ 23 ମାନେ 1955। ଏମିତି ଆମେ ସହଜରେ ଶୀଘ୍ର ମନ ଗୁଣନ କରିପାରିବା।